ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମାଳିକା ବିଷୟରେ ଆମେ ଆଜି କିଛି ବର୍ଣ୍ଣନା କରିବା, ଜାଣିବା କିଛି ମାଳିକା ରହସ୍ୟ ବିଷୟରେ। ଆମେ ଆଜି ଦ୍ୱିତୀୟ ଏପିସୋଡ଼ରେ ମାଳିକାର କଳିଯୁଗର ଲୋକମାନେ କିପରି ଆଚରଣ ହୋଇଥାଏ, କିପରି ବ୍ୟବହାର ହୋଇଥାଏ, ସେ ବାବଦରେ ଆପଣମାନଙ୍କୁ କିଛି କହିବି ଆଜି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଳିକାର ପ୍ରତ୍ୟେକଟି କଥା, ମାଳିକାରେ ପ୍ରତ୍ୟେକଟି ଅକ୍ଷର ବର୍ତ୍ତମାନ ସତ୍ୟ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ସତ୍ୟ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ କଳିଯୁଗର ଲୋକମାନେ କିପରି ଆଚରଣ ହୋଇଥାଏ? କଳିଯୁଗର ଲୋକମାନେ ନିର୍ଦ୍ଦୟୀ, ଦୁରାଚାରୀ ହୋଇଯାଇଥାନ୍ତି। ମନ ମଧ୍ୟ ଦୁର୍ଗନ୍ଧରେ ପରିପୂର୍ଣ୍ଣ ହୋଇଯାଇଥାଏ। ଅକାରଣରେ ବୈରାଗ୍ୟ ଭାବ ରଖି ଶତ୍ରୁତା କରିଥାନ୍ତି। ଅଭାଗ୍ୟବନ୍ତ, ହୀନ, ହତଲକ୍ଷ୍ମା, ହତଶିରୀ ହୋଇଯାଇଥାନ୍ତି। ଲୋକମାନେ ଅତ୍ୟନ୍ତ ଲୋଭୀ ହୋଇଥିବାରୁ ଏମାନେ ବହୁତ ଗର୍ବୀ ମଧ୍ୟ ହୋଇଥାନ୍ତି। ଲୋକମାନେ ସତ୍, ରଜ, ତମ ତ୍ରିଗୁଣରେ ଅନୁକ୍ଷଣ ରହି କାଳର କଳରେ ଅଳ୍ପ ବହୁତ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ଯେବେ ସତ୍ୱଗୁଣ ବୃଦ୍ଧି ହୋଇଥାଏ, ତେବେ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କରେ ଜ୍ଞାନ ଏବଂ ତପର ପ୍ରଭାବରେ ପୂର୍ଣ୍ଣ ଚେତନା ଆସିଯାଇଥାଏ। ତେବେ ବ୍ୟକ୍ତି ଜ୍ଞାନ ବଳରେ, ତପ ବଳରେ ରତ ହୋଇ ଭଗବାନ ଶ୍ରୀ ବାସୁଦେବଙ୍କୁ ଭଜିବା ଭଳି ଆରମ୍ଭ କରିଦେଇଥାଏ। ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଭକ୍ତିର ସହିତ ସମର୍ପିତ ହୋଇଯାଇଥାଏ। ତେବେ ଜାଣ କି ଏସବୁ ସତ୍ୟ ଯୁଗର ଲକ୍ଷଣ ଜାତ ହେବା ଆରମ୍ଭ ହୋଇଗଲା କି? ଯେବେ କାମ୍ୟ କର୍ମ ଏବଂ ଯଶ ପ୍ରଶଂସାରେ ବୁଦ୍ଧି ବଢ଼ିଥାଏ, ତେବେ ଜାଣିବ ଏସବୁ ରଜଗୁଣର ଲକ୍ଷଣ, ତ୍ରେତୟା ଯୁଗର ଚିହ୍ନ। ଯଜ୍ଞରେ ପଶୁବଧ କରିବା, କିଛି ପୁଣ୍ୟକର୍ମ, ଧର୍ମ କର୍ମ କରି ସ୍ୱର୍ଗ ପ୍ରାପ୍ତି କରିବା ଏବଂ କାଳବଳରେ ଭୋଗାବଶେଷ ଦ୍ୱାରା ଗତାଗତି ହେବା, ଏହା ତ୍ରେତୟା ଯୁଗର ଲକ୍ଷଣ ହୋଇଥାଏ। କିନ୍ତୁ ପଣ୍ଡିତମାନେ ନିଷ୍କାମରେ ଭଗବାନ ଚକ୍ରପାଣିଙ୍କ ଭଜନ କରି ଏହି ଭବସାଗରରୁ ତରି ଯାଇଛନ୍ତି। ଯେବେ ଦ୍ୱାପର ଯୁଗ ହୋଇଥାଏ, ତେବେ ରଜତମ ଗୁଣ ବୃଦ୍ଧି ହୋଇଥାଏ। ଲୋଭ, ଦମ୍ଭ, ମତ୍ସ୍ୟ ସେବନ, କାମ୍ୟ କର୍ମ, ଅସନ୍ତୋଷ ମାନ ଅଧିକ ବଢ଼ିଯାଇଥାଏ ଏବଂ ଦୟା, ଦାନ ଦୂରକୁ ପଳାଇ ଯାଇଥାନ୍ତି। ହିଂସା, କପଟ, ମିଥ୍ୟା, ଦ୍ୱେଷ ବୃଦ୍ଧି ଘଟିତ ହୋଇଥାଏ। ଏସବୁ ବିଶେଷ ଭାବରେ ଦ୍ୱାପର ଯୁଗର ଲକ୍ଷଣମାନ ହୋଇଥାଏ। ଫ୍ରେଣ୍ଡସ୍, ଏବେ କଳିଯୁଗ। ଭକ୍ତମାନେ, ଆପଣମାନେ ଜାଣି ରଖନ୍ତୁ, ଯେବେ କଳିଯୁଗ ହୁଏ, କେବଳ ତମ ଗୁଣ ବୃଦ୍ଧି ହୋଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ଆଚରଣ, ଆଳସ୍ୟ, ମାୟା, ମିଥ୍ୟା, ବିଷାଦ, ନିଦ୍ରା, ହିଂସା, ଶୋକ, ମୋହ, ଦୁଃଖ, ଏଇଭଳି ଗୁଣମାନ ବୃଦ୍ଧି ହୋଇଥାଏ। ଏତେ ମହତ୍ ଗୁଣମାନଙ୍କରେ କଳିଯୁଗ ବିଭୂଷିତ ହୋଇଥିବା ଯୋଗୁଁ ସେ କଳିର ରାଜନକୁ ତାମସ ରାଜନ ବୋଲି କୁହାଯାଇଥାଏ। ଅର୍ଥାତ୍ କଳି ମହାତାମସାର ଯୁଗ ଅଟନ୍ତି। ପ୍ରାଣୀମାନେ ମନ୍ଦମତି ହୋଇଯାଇଥାନ୍ତି, ଅଳ୍ପ ଭାଗ୍ୟରେ ଜିଇଁଥାନ୍ତି, ବହୁତ ଆହାର ଭକ୍ଷନ୍ତି, ମୂଢ଼ ନରଗୁଡ଼ିକ କାମୀ ହୋଇଯାଇଥାନ୍ତି, କୁଟୁମ୍ବ ବହୁ ହୋଇଥାନ୍ତି ଏବଂ ଜୀବିକା ବିହୀନ ହୋଇ ବୁଲୁଥାନ୍ତି। କର୍ମସଂସ୍ଥାନ ପାଇଁ ଦ୍ୱାର ଦ୍ୱାର ଭଟକିଥାନ୍ତି, ଦରିଦ୍ର ହୋଇଯାଇଥାନ୍ତି ଏବଂ ଦରିଦ୍ରତାରେ ଦିନ ଜୀବନଯାପନ କରିଥାନ୍ତି, କାଳାତିପାତ କରିଥାନ୍ତି। କୁଳ ସ୍ତ୍ରୀମାନେ ଦୋଚାରୁଣୀ ହୋଇଯାଇଥାନ୍ତି, ଅସତୀ ହୋଇଯାଇଥାନ୍ତି, ସାହସିନୀ ହୋଇ ବିଟପୀପଣରେ ରମଣ କରିଥାନ୍ତି, କାହାରିକି ମାନି ନଥାନ୍ତି। ଦେବତା, ବ୍ରାହ୍ମଣ, ଗୁରୁ, ସ୍ୱାମୀ, ଶାଶୁ, ଶ୍ୱଶୁର କାହାରିକି ଗଣନାରେ ନେଇନଥାନ୍ତି। ରାଜ୍ୟରେ ଖଣ୍ଟମାନେ ପ୍ରବଳ ହୋଇଯାଇଥାନ୍ତି। ବେଦକୁ ପାଷାଣ୍ଡମାନେ ଦୂଷିତ କରିଦେଇଥାନ୍ତି, ନିନ୍ଦା ମଧ୍ୟ କରିଥାନ୍ତି। ଏଣୁ ପ୍ରଜାଙ୍କର ସର୍ବସ୍ୱ ରାଜା ବୋହି ନେଇଥାନ୍ତି, ତାଙ୍କୁ ବହୁତ କଷ୍ଟ ଏବଂ ନିର୍ଯାତନା ମଧ୍ୟ ଦେଇଥାନ୍ତି। ବ୍ରାହ୍ମଣମାନେ ଜିହ୍ୱାର ଲାଳସା ଏବଂ ଇନ୍ଦ୍ରିୟମାନଙ୍କର ବଶ ହୋଇଯାଇଥାନ୍ତି। ତେଣୁ ତାଙ୍କର କର୍ମ ନାଶ ହୋଇଯାଇଥାଏ, ସେମାନେ ଅକର୍ମରେ ବଞ୍ଚି ରହିଥାନ୍ତି। ବେଦକୁ କ୍ରୟ ବିକ୍ରୟ କରିବା ଆରମ୍ଭ କରିଦେଇଥାନ୍ତି। ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ବ୍ରତରେ ବ୍ରତୀ ହୋଇନଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ରେ କ୍ଲିକ୍ କରିବେ।